ଶ୍ରୀରାମ ବିଜୟ ଦଶମୀ ଉପଲକ୍ଷେ ଧାମନଗରରେ ଗଣଦୌଡ଼ ଭଦ୍ରକ ପରେ ଧାମରାରେ ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼। ଆସନ୍ତା ଶ୍ରୀରାମ ବିଜୟ ଦଶମୀ ଉପଲକ୍ଷେ ଧାମନଗର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଧାମନଗର ଜୟନଗର ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରା କରି ଧାମନଗର ମେଳା ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଅନେକ ରାମଙ୍କ ଭକ୍ତ ଏବଂ ବଜରଙ୍ଗ ଦଳ ସଦସ୍ୟମାନେ ଯୋଗ ଦେଇଛନ୍ତି। ଧାମନଗରରେ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଇଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଧାମନଗରରେ ରାମନବମୀ ଏଥର ରାଜ୍ୟସ୍ତରୀୟ ମହୋତ୍ସବ ଭାବରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି ଏହାକୁ ପ୍ରମାଣିତ କରୁଛି। ସାଂସ୍କୃତିକ ରାଷ୍ଟ୍ରବାଦରେ ସମସ୍ତେ ମୁଗ୍ଧ ହୋଇ ରାମ ପ୍ରେମରେ ସମସ୍ତେ ତଲ୍ଲୀନ ହୋଇ ଏ ପ୍ରକାର ଯେଉଁ ଗଣଦୌଡ଼ରେ ସ୍ୱତଃପ୍ରକୃତ ଭାବେ ଆସିଛନ୍ତି ଏ ନିହାତି ଭାବରେ ଐତିହାସିକ ଓ ଅବିସ୍ମରଣୀୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁଦିନ ରାବଣକୁ ବଧ କରିଥିଲେ ସମଗ୍ର ସମାଜରୁ ହିନ୍ଦୁ ସମାଜରୁ ଏ ପାପ ନାଶ କରିଥିଲେ, ସେହି ପରିପ୍ରେକ୍ଷୀରେ ଆଜି ଧାମନଗରରେ ଏକ ମହାପର୍ବ ଶ୍ରୀରାମ ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।